ମନେ ମନେ ଖୋଜୁଥିଲି ଭାଙ୍ଗ ପଣା କୋଉଠୁ ଆଣିଲୁ କୋଉଠୁ ପ୍ରିପେୟାର ହେଇସାରିଲା ପରେ ସେ ଏଇଭଳି ଦେଖାଯାଉଛି ଆଉ ଇଏ ପଖାଳ କଂସାଟା ମୁଁ ଆଗରୁ ଅପଲୋଡ଼ କରିଥିବା ପଖାଳ ଆଉ ସତ୍ୟରେ ଭାଇ ଭାଙ୍ଗ ବିକି ଟିକେ ଚଢ଼ିଯାଇଛି। ହାପି ପଣା ସଂକ୍ରାନ୍ତି ଭାଇମାନେ ଓ ତାଙ୍କର କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପଣା ସଂକ୍ରାନ୍ତିରେ ଘରେ ଥାଇକିରି ଭିନ୍ନ ଭିନ୍ନ ପ୍ରକାରର ପଣା ପିଇକିରି ଆପଣମାନେ ଏନ୍ଜୟ କରିପାରୁଥିବେ, କିନ୍ତୁ ଆମ ପାଖରେ ତ ଫ୍ରିଜ୍ ନାହିଁ କି ଗ୍ରାଇଣ୍ଡର ନାହିଁ କି ଆମେ ଗୋଟେ ଭଲ ପଣା ପ୍ରିପେୟାର କରିପାରିବୁ। ତ ଆଜି ପଣା ସଂକ୍ରାନ୍ତିରେ ମୋର ଗୋଟେ ସାଙ୍ଗ ଚିଣ୍ଟୁ ମୋ ରୁମ୍କୁ ଆସିବ ବୁଲିବା ଲାଗି, ସେଥିପାଇଁ ତା ପାଇଁ କିଛି ଗୋଟେ ସ୍ପେଶାଲ ବନେଇବାକୁ ଅଛି। ଆଉ ଏଇ ଭୁବନେଶ୍ୱରର 40 ଡିଗ୍ରୀ ଖରାରେ ଖରାବେଳେ ତ ତତଲା ଭାତ କରିହେବନି, ସେଥିପାଇଁ ମୁଁ ଡିସାଇଡ୍ କଲି ଦହି ପଖାଳ ସାଙ୍ଗକୁ ଗୋଟେ ପନିର ଚିଲି ଆଉ ଆଳୁ ଭର୍ତ୍ତା ଆଉ ଟମାଟର ଖଟା। ଚାଲ ପ୍ରିପେୟାର କରିବା ଜଲ୍ଦି ଜଲ୍ଦି ଆଉ ତାକୁ କହିବା, ଲେଟ୍ସ ଗୋ। ତ ଚିଲି ପନିର ବନେଇବା ଲାଗି ମୁଁ ଏଠି ନେଇଛି 150 ଗ୍ରାମ ପନିର, ଗୋଟେ କ୍ୟାପ୍ସିକମ୍, 2 ଟମାଟର ଆଉ 3 ପିଆଜ। ଯେହେତୁ ମୁଁ ପନିର ଏତେ ବଡ଼ ଫ୍ୟାନ୍ ନୁହଁ ସେଥିପାଇଁ ମୋତେ ପିଆଜ ଭଲ ଲାଗେ, ତ ମୁଁ ଟିକେ ଅଧିକ ପରିମାଣର ପିଆଜ ନେଇଛି। ଆପଣ ଚାହିଁଲେ ପିଆଜକୁ କମ୍ ବେଶୀ କରିପାରିବେ। ଆଉ ଏଠି ତାର ମସଲା ପାଇଁ କିଛି 2-3 ଖଣ୍ଡ ଅଦା, କିଛି ପାଖଣା ରସୁଣ ଆଉ ଆମର ନର୍ମାଲ ମସଲା ଯାହା ସବୁ ଗୁଣ୍ଡ ମସଲା। ଆଉ ଏଠି ଆମର ଟମାଟର ଖଟା ଲାଗି ମୁଁ ଟମାଟର ନେଇଯାଇଛି, ଆଳୁ ଭର୍ତ୍ତା ଲାଗି କିଛି ଆଳୁ ପିଆଜ ନେଇଯାଇଛି ଆଉ ଦହି ପଖାଳ ଲାଗି ଦହି। ତ ଚନ୍ଦନ ସାରରେ ଆଣିକି ଆସିଗଲେ ଟମାଟର ଦେଖି ଭାଙ୍ଗ ପଣା। ୱାଓ ୱାଓ, ମୁଁ ମନ ଖୁସି କରିଦେଲୁ ରେ, ତୁ ମନେ ମନେ ଖୋଜୁଥିଲି ଭାଙ୍ଗ ପଣା କୋଉଠୁ ଆଣିଲୁ କୋଉଠୁ ମନ୍ଦିରରୁ ଭାଙ୍ଗ ପଣା, ଭାଙ୍ଗ ପଣା ପି ଝୁମି ଝୁମି ରୋଷେଇ କରିବା। ଭାଙ୍ଗ ଫ୍ଲେଭରଟା ବହୁତ ଜୋର ଆଉଛି ବେ, ମିଶା ହେଲା ଆଜି ଆଉ ଥରେ ଚିଅର୍ସ। ଭାଇ ଗରମ ଦିନ ଦଉଛି, ମୁଁ ଲାଇନ ଲଗେଇ ଠିଆ ହେଇପାରିବିନି, ପିଇକିରି ଆଉ ଛଡ଼ଉଛି ଗାଲୁ ଭାଇ ଆଣିଛନ୍ତି କଣ, ତୁ କଣ ମିଛରେ କହୁଛୁ ମୁଁ ଲାଇନ ଲଗେଇ ଠିଆ କରି ଆଣିଛି, ମତେ କହୁଛି ମୁଁ ଲାଇନ ଲଗେଇ ଠିଆ ହେଇଯାଉଛି। ଭାଇ ଭାଇ ନିଶା ବନ୍ଧ ଭାଇ ଭାଇ ହବ ଅଧିକା ପଡ଼ିଛି, ଥୋଇ ଦଉଛି କରସାରି ପିବି ଆଉ। ଗ୍ୟାସ୍କୁ ଅନ୍ କରି ସେଥିରେ କଢେଇ ବସେଇବା, କଢେଇ ତାତିଗଲାଣି, ଏବେ ସେଥିରେ କିଛି ତେଲ ପକେଇ ପନିର କି ଭାଜିଦେବା। ତେଲ ବହୁତ ଜୋରସେ ତାତିଗଲାଣି, ଏବେ ଏଥିରେ ପନିର ପକେଇ ଭାଜିଦେବା। ପନିରକୁ ଜମା ବି ବେଶୀ ଭାଜିବେନି, ଟିକେ ହାଇ ଫ୍ଲେମ୍ରେ 1 ମିନିଟ୍ ଖଣ୍ଡେ ଏପଟ ସେପଟ କରି କାଟିଦେବେ। ଏବେ ପନିର ହେଇଗଲାଣି, ଏବେ ମୁଁ କାଟିଦେବି। ଏବେ ଏଇ ତେଲରେ ରଖିଥିବା କ୍ୟାପ୍ସିକମ୍କୁ ପକେଇ ଭାଜିଦେବା। ବାଣ ଭଳିଆ ଫୁଟୁଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ରେ ଅଳ୍ପ କିଛି ଲୁଣ ପକେଇ ଭାଜିବା। କ୍ୟାପ୍ସିକମ୍ ଭଲସେ ଭାଜି ହେଇଗଲାଣି, ଏବେ ଏହାକୁ କାଢ଼ିଦେବା। ବର୍ତ୍ତମାନ କଢ଼େଇରେ କିଛି ତେଲ ପକେଇ ପିଆଜକୁ ଭାଜିବା। ତେଲ ତାତିଗଲାଣି, ଏବେ ସେଥିରେ ରଖିଥିବା ପିଆଜକୁ ପକେଇ ଭାଜିଦେବା। ଆଉ ହଁ, ପିଆଜରେ ବହୁତ ଜରୁରୀ ଟିକେ ଲୁଣ। ପିଆଜ ବି ହେଇଗଲାଣି, ଏବେ ତାକୁ କାଟିଦେବା। ବର୍ତ୍ତମାନ ଚିଲି ପନିର ପାଇଁ ମସଲା ପ୍ରିପେୟାର କରିବା। ମସଲା ପାଇଁ ପ୍ରଥମେ ଅଳ୍ପ କିଛି ତେଲ, ତେଲରେ 1 ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା,
जीरा पकाई सारा पर रखी अदरक रसुण पेस्ट को पकईद मान मसला पकै अल्प किसी हलदी भाई वीडियो आरंभ रु किसी समय पूर्व पणा पी पार नी बोली मनोग्रह करी किसीचुएसन पूरा चेंज हो जाए कारण प्रति अध घंटा को चंदन गोटे गोटे पणा आनी पहुंचुच आगुरी आनी भांग पणा एवं दही पणा आनी पहुंचला चलो आपको भी टेस्ट करिया नॉट बैड भल लगुच मगणा दौर कौन क्या तुमको कदमी फदमी क्या भल भल फल फल पर दिखाई नर्माल भल लगुच तथा भाई ये खरा जो भाई हूँ मुझे भिडियो करिपेरेसन बेले कारण कड़े जो बांफ उठूला मोबाइल तो आगे था ओवरहीट ओवरहीट बारंबार आसाला मोबाइल फाटी जाए कौन से डर में मुझे भिडियो बंद कर देती आ प्रिपेरेसन देखे पारे आ प्रिपेयर हो सारा पर यह देखा जा भल देखा जा खुशी गोटे लाइक हो जाए भिडियो सतरे आगे देखिए कंट्रोल हो ना गोटे टेस्ट कराया कमी लगुच कैप्सिकम वाओ विश्वास कर बहुत टेस्टी सतरे भाई मुझे कहूनी आपड़ी भी खाइबे मुझे ग्यारंटी दूसरे 9.5 आउट ऑफ 10 देवे कारण सीरीयसली मुझे टेस्ट आगुरी कभी खाई बहुत टेस्टी आईटा टी जस्ट अलग मेथड प्रिपेयर होता मुझे जनईदेवी आपटे मुझे टमाटर खटा लगे टमाटो सीझे थी पोड़गला पानी टे पोड़गला गपुच जाए बाहर आड़े टमाटर लगला तो खाले बेथ टे नहीं चंदन को दबा और तार रिएक्शन देखा कमी लगुच ब्रो समथिंग फॉर यू खाई भाई सत कह लगुच सॉरी सत कह लगुच सत टेन रु के दबू ना टेन एत नुह तो गरम लगे मोबाइल ओभर हिटिंग है आपको प्रोसेसटा देखे पारिनी कि सारापर कि छुंक दही पका आलू टमाटर भर्ता ये चिली पनीर आउ खटा आ ये पखा कंसाटा मुझे आगुरी अपलोड कर पखा कंसा ठारू भी भल होजय कर बर्तमान मोर बंधु चिंटू आसी पहुँची जाइंट चंदन भाई खाया आ पका भी रेडी एवं खाया आरंभ करिया सॉरी चंदन एवं दही पका गोटे कंसा को काढ़ लुण चंद लुण टा नहीं जा जालो जा थैंक यू तो ये खाई आरंभ कर बहुत कम कम सीरीयसली भुवनेश्वर जो भाया खरा हो खरा जदि ये भाया किसी मिल जाए तो कहार अच्छे आ मुड़ी मुड़ी भाया खाऊ
ଯେମିତି ବଡ଼ା ହେଇଛି ମୁଁ ଏମିତି ରାକ୍ଷସ ମଣ୍ଡା ଖିଆ ବସରେ ବସିଛି ଆଉ ଏତେ ଜଣ ବସି ଖାଉଛନ୍ତି ଗୋଟେ ଏଡ଼େ ବଡ଼ ହାଣ୍ଡ ଧରି ପଡ଼ିଛି ଖାଇ ସାରିଲା ପରେ ଆମ ତିନି ଜଣଙ୍କ କଲର ତିନିଟା ଆର ହଉଛି ଖଟା କଲର ନାଲି ଆର ତରକାରୀ କଲର ମୋର ଧଳା ଭର୍ତ୍ତା କଲର କିଣିବା ନିଶା ହେଇଛି ହସ ମାଡ଼ନି ମତେ ଦେଇ ସତୁରି ଚଢି ଯାଇଛି ହଇରାଣ ଅଛି ଏବେ ଟିକେ ଲାଗୁଛି ସେତେବେଳେ ନଥିଲି ଲାଗୁଛି ମାନେ କଣ ଧିମା ଧିମା ଲାଗୁଛି ମାନେ ମାନ୍ଦା ମାନ୍ଦା ଆଖି ଫୁଲି ଯାଇଛି ତମର ଦେଖେଇଲି ତ ଭାଙ୍ଗ କିଏ ଆଖି ଦେଖାବା ନିଶା ହେଇନି ଆଖି ଫୁଲି ଦେଖା ଟିକେ ଭାଙ୍ଗର ସାଇଡ ଇଫେକ୍ଟ ଦେଖନ୍ତୁ ଟିକେ ସମେତ ସରିଲା ଚାଲ ଯିବା ଚନ୍ଦନ ଅଛି ସଫା କରିଦବ ଆମେ ଚାଲ ଯିବା ରହିଲା ସେ ଦି ଚାରି ଘଣ୍ଟା ଗଣା ହବ ଭାତ କେତେବେଳେ ଏତିକି ଘଣ୍ଟା ହେଲେ ସେ ଗଣା ହବ ଭାତ ନଷ୍ଟ କରୁଛୁ ଅଭଦ୍ର ମୁଁ ଭାତ କେବେ ନଷ୍ଟ କରିନି ହେଲା ତୁ ଭାବୁ ଭାବୁ ଦେବାରେ ମୁଁ ଲୋଭରେ ଅଧିକ ଖାଇ ଦଉଛି କିନ୍ତୁ ଯେତିକି ଆଣେ ସେତିକି ଖାଏ ଆଉ ସତ୍ୟରେ ଭାଇ ଭାଙ୍ଗ ବିକି ଟିକେ ଚଢିଯାଇଛି ଆଖି ବି ଦେଖିପାରୁଥିବ ଟିକେ ନାଲି ପଡ଼ି ଫୁଲି ଯାଇଛି ଆଉ ଏଇଟା ସ୍କ୍ରିପ୍ଟେଡ଼ ନୁହଁ ଯାହା ବି ଉପଚନ୍ତି ସତ୍ୟରେ ଭାଙ୍ଗ ବି ମୋତେ ଆଉ ଚନ୍ଦନକୁ ବି ଚଢ଼ିଯାଏ ନାଲି ଆଖି ଦେଖା ତା ଆଖି ପୁରା ଏଡ଼ିକି ହେଇଯାଇଛି ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ଲାଇକ୍ ସେୟାର କରିଦେବ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ ରହୁଛି ଜୟ ଜଗନ୍ନାଥ